ଶେଷ ହୋଇଛି ମା ଗଡ଼ ବନ୍ଧିଆଣୀଙ୍କ ପୀଠରେ ପ୍ରସିଦ୍ଧ ମକର ମେଳା। ତିଗିରିଆ ଓ ବାଙ୍କି ବ୍ଲକ ମଧ୍ୟସ୍ଥଳରେ ଥିବା ମାଙ୍କ ପୀଠରେ ପ୍ରାୟ 40,000 ରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥିଲା। ତିଗିରିଆ ବାଙ୍କି ଓ ଆଠଗଡ଼ ବ୍ଲକର ମୋଟ 8ଟି ପଞ୍ଚାୟତ ସୋମପଡ଼ା ପାଞ୍ଚଗାଁ ବଡ଼ ନାଇପୁଟ ରତାଗଡ଼ କାନ୍ତ ପହଁରା ବଡ଼ ଭୂଇଁ ବନ୍ଦାଳ ଓ ସୁବର୍ଣ୍ଣପୁର ବାସିନ୍ଦାଙ୍କ ମିଳିତ ସହଯୋଗରେ ମେଳା ଆୟୋଜିତ ହୋଇଥିଲା। ଗତ 30 ବର୍ଷରୁ ଅଧିକ ସମୟ ଧରି ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମେଳା ଅନୁଷ୍ଠିତ ହୋଇଆସୁଛି। ତିନିଦିନିଆ ମେଳାରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଅଭୟ କୁମାର ବାରିକ, ଆଠଗଡ଼ ବିକାଶ ମଞ୍ଚର ସଭାପତି ମାନସ କୁମାର ବସ୍ତିଆଙ୍କ ସମେତ ତିଗିରିଆ ଓ ବାଙ୍କି ବ୍ଲକ ସମେତ ଅନ୍ୟାନ୍ୟ ବ୍ଲକର ଜନପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ମାଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା ସହ ମାଙ୍କୁ ଆଶୀର୍ବାଦ ଲାଭ କରିଛନ୍ତି। ଏଠିକାର ବାଙ୍କି ଆଉ ତିଗିରିଆ ଉପରେ ସମ୍ପଡ଼ା ଆଉ ଖଣ୍ଡଗଦା ନେଇକି ଯାତ୍ରା ମା ବଡ଼ବନ୍ଧ ଯାତ୍ରା ଅନୁଷ୍ଠିତ ହୋଇଥିଲେ। ଏଥିରେ ପାଖାପାଖି 50,000 ଲୋକ ଲକ୍ଷ ଲୋକ ପାଖାପାଖି ରୁଣ୍ଡ ହୋଇଛନ୍ତି। ଯାଉନା କାହିଁକି ଆଜି ଏଇ ପବିତ୍ର ଦିବସରେ ଲୋକ ବହୁତ ସମାରୋହ ହୋଇଛନ୍ତି। ତାଙ୍କର କୃପାରୁ, ମା ବଡ଼ବନ୍ଧଙ୍କ କୃପାରୁ ଆଜି ଏଠାରେ ସମାଗମ ବହୁତ ଜୋରରେ ହେଉଛି। ଏ ଯାତ୍ରା ବହୁ କେଉଁ ଦିନରୁ ଆମ ବାପା ଜେଜ ଅମଳରୁ ହୋଇଆସୁଛି ଏବଂ ଏ ଯାତ୍ରା ମାନେ ତାହାର ଅପର ମାନେ ମହିମା ପ୍ରବଳ। ଯିଏ ଯାହା ମନାସିକ କରେ ତାହା ନିଶ୍ଚିତ ପାଏ ଏବଂ ସାଧାରଣତଃ ଭାବରେ ଆପଣମାନଙ୍କର ଯେଉଁ କ୍ଷେତ୍ରରେ ଯେଉଁ ବିଷୟରେ ହେଉ ମାଆଙ୍କର କରୁଣା ଅମାପ। ସଂକ୍ରାନ୍ତିରେ ମାଆଙ୍କ ପୀଠରେ ପାରମ୍ପରିକ ରୀତିନୀତି ଅନୁଯାୟୀ ସକାଳେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧେନୁ ପୂଜା, ମଣ୍ଡଳ ପୂଜା ପରେ ମଧ୍ୟାହ୍ନରେ ଷୋଡ଼ଶ ଉପଚାର ପୂଜା ଓ ଚଣ୍ଡିପାଠ ଅନୁଷ୍ଠିତ ହୋଇଥିଲା। ପରେ ମାଆଙ୍କ ପୀଠରେ ଗୀତାଯଜ୍ଞ ସହ ରୁଦ୍ରଚଣ୍ଡୀ ଓ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମାଆଙ୍କ ଶୟନ ନୀତି ସମ୍ପନ୍ନ ହୋଇଥିଲା। ପରମ୍ପରା ଅନୁଯାୟୀ ମାନସିକଧାରୀମାନେ ନିଜ ଶିଶୁଙ୍କ ମୁଣ୍ଡନ କରାଇ ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଆମେ କହୁଥିଲୁ ଯେ ଠାକୁରାଣୀ ଗୁଡ଼ାର ଉଭୟ ଗଲେଣି, କିନ୍ତୁ ନାହିଁ, ପୁରା ସେ ରହିଛି। ଡାକିଲେ ମାତ୍ରକେ ଇଏ କହିବେ, ଯିଏ ମନାସ ଯିଏ ମନାସ ଆପଣ ଡାକି ଯାଆନ୍ତୁ, ଆପଣଙ୍କ କଥା ବୁଝିବେ। ଯେତେବେଳେ ମାନେ ଅଛନ୍ତି ଯାହା ପାଖକୁ ଗଲା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଅକୁଣ୍ଠ ଚିତ୍ର ଦାନ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍ତି, ଜଣେ ଜଣେ ଲୋକ ଗୋଟା ଗୋଟା ଏବେ ମଣ୍ଡପ କରିଦେଇଛନ୍ତି। ତ ହେଉଛି ବହୁତ ବଡ଼ ମାଆଙ୍କର ବହୁତ ବଡ଼ କୃପା। ଏଠି ଯିଏ ବି ଆସନ୍ତି ମୁଣ୍ଡିଆ ମାରିକି ଯାଆନ୍ତି, ମାଆଙ୍କୁ ଯିଏ ଯାହା ମାଗିଛି ପ୍ରାର୍ଥନା କରିଛି ସେ ସବୁ ଦେଇଛନ୍ତି। ବହୁତ ଭଲ ଯାତ୍ରା ହୁଏ ଏଠି, ମେଳା ହୁଏ ଠାକୁରଙ୍କର ମକର ଯାତ୍ରା, ଏଇଟା ବହୁତ ଭଲ ଉଦ୍ଘାଟନ ହୁଏ। ବର୍ଷକରେ ଥରେ ବହୁତ ଲୋକ ଆସନ୍ତି, ହଜାର ହଜାର ଭକ୍ତ ଆସନ୍ତି, ବହୁତ ଭଲ କାମ ହୁଏ। ବଡ଼ ବଦଳଙ୍କ ଯାତ୍ରାରେ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଯାହା ଜଣାପଡ଼ୁଛି ଟିକେ ଅଧିକ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଏବଂ ଏଠି ପ୍ରାୟ ଆମର 2 ପ୍ଲାଟୁନ୍ ଫୋର୍ସ ଆଉ 20 ଜଣ ହୋମଗାର୍ଡ, 8 ଜଣ ଅଫିସର ଲାଗିଛନ୍ତି। ତାର ଭିତରେ ଟ୍ରାଫିକ ବହୁତ ଟିକେ ଜାମ୍ ରହିଲେ ମଧ୍ୟ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀ ଓ ବାଙ୍କି ନିର୍ବାଚନ ମଣ୍ଡଳୀର ମଧ୍ୟସ୍ଥଳରେ ଅବସ୍ଥିତ ମା ବଡ଼ ବନ୍ଧିଆଣୀଙ୍କ ପୀଠରେ ଶାନ୍ତି ଶୃଙ୍ଖଳାର ସହ ଚଳିତ ବର୍ଷର ମକର ଯାତ୍ରା ଶେଷ ହୋଇଛି। ଆଠଗଡ଼ରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।